ସମସ୍ତଙ୍କର ଏ ଯୋଉ ଓଡ଼ିଶାର ବାତ୍ୟା ପ୍ରକୋପ ପାଇଁ ସମସ୍ତେ ଆତଙ୍କର ଅଛନ୍ତି। ସେଥିପାଇଁ ମୁଁ ବୁଲି ବୁଲି ସମସ୍ତଙ୍କୁ କହୁଛି ଆତଙ୍କିତ ହେବା କୌଣସିର କାରଣ ନାହିଁ, କାହିଁକିନା ଆମର ଯେଉଁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଭଦ୍ରକର ବିଶେଷ ଭାବେ ଦାୟିତ୍ୱ ନେଇଛନ୍ତି। ସେ ସମସ୍ତଙ୍କୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେକୌଣସି କାହାର କିଛି କ୍ଷତି ନ ହୁଏ, ନଷ୍ଟ ହୁଏ, ନଷ୍ଟ ନ ହୁଏ, ସେଥିପାଇଁ ଆମେ ସଜାଗ ଅଛୁ। ଆଉ ମୁଁ ଏଠି ଆସି ପହଞ୍ଚି ଦେଖିଲା ପରେ ନୁନ୍ଦର ଆମର ଛତିଶ ସାମିଲ ନୁନ୍ଦର ସ୍କୁଲରେ ମୋଟାମୋଟି 100-200 ଲୋକ ଅଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ମିଶି ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ କେମିତି ଆଜି ରାତିଟା ଠିକ୍ସେ କଟିବ ସେହି ପରିପ୍ରେକ୍ଷୀରେ ଆଲୋଚନା କରି ତାଙ୍କୁ ଖାଇବାର ବ୍ୟବସ୍ଥା କରାଉଛି। ଆମେ 1:30ରେ ଆସିକିରି ଏଠି ଥିନୁ ଯେ ଆମ ପାଇଁ କିଛି କୌଣସି ବ୍ୟବସ୍ଥା ହେଇନଥିଲା, ଯେ ଦୂଷା ନାନା ଆସିକିରି ବ୍ୟବସ୍ଥା କରିବାର କ'ଣ ଦିଆହେଉଛି, ବିସ୍କୁଟ ଦିଆ ହେଇଥିଲା ଆଉ ଚୁଡ଼ା ଦିଆ ହେଇଥିଲା ଆଉ କ'ଣ ଦିଆ ହେଇନି, ଆଉ ତାପରେ କ'ଣ ରୋଷେଇ ହେଉଛି ଦେବେ ଆଉ। ବନ୍ୟା ବାତ୍ୟା ଯେଉଁ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ଚାଲିଛି ଆଜକୁ 10-15 ଦିନ ହେଲା, ଲୋକଙ୍କୁ ସତର୍କତା ସତର୍କ ବାଣୀ ଆମର ପିଓ ଡିଓ ମୁଁ ନିଜେ ଗ୍ରାମ ପଞ୍ଚାୟତର ସବୁ ଚାଳ ଘର କଚ୍ଚା ଘର ରହୁଥିବା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସରକାର ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେ ବାବଦରେ କଚ୍ଚା ଘର ଚାଳ ଘରରେ ଥିବା ଲୋକଙ୍କୁ ସବୁ ଉଠେଇକି ବିଭିନ୍ନ ସେଣ୍ଟରରେ ଥଇଥାନ କରିଛୁ। କାଲି ରାତିଠାରୁ କରି ତାଙ୍କୁ ଶୁଖିଲା ଖାଦ୍ୟ ରନ୍ଧା ଖାଦ୍ୟ ଦେବା ବ୍ୟବସ୍ଥା କରୁଛୁ। ବାତ୍ୟାକୁ ନେଇ କେହି ଭୟଭୀତ ହେବାର ନାହିଁ, ସରକାରର ପୁରା ପ୍ରସ୍ତୁତ ଅଛି, କାର୍ଯ୍ୟକ୍ରମ ପୂର୍ଣ୍ଣ ମାତ୍ରାରେ ଚାଲିଛି। କଲେକ୍ଟର କତୁରୁ PD ପର୍ଯ୍ୟନ୍ତ, BDO କତୁରୁ ତହସିଲଦାର, CDBO କତୁରୁ SDBO ପର୍ଯ୍ୟନ୍ତ ସମସ୍ତେ ଆସି ତଦାରଖ କରୁଛନ୍ତି। ଆମେ ବି ପୁରା ଲୋକଙ୍କୁ ସଚେତନତା କରିଛୁ। ଏ କାର୍ଯ୍ୟକ୍ରମ ପୁରା ଅଭିନବ ପ୍ରୟାସ ସରକାରଙ୍କର ଚାଲିଛି, ଯେଉଁ ସରକାର କାର୍ଯ୍ୟକ୍ରମରେ ସବୁ ଲୋକ ସଚେତନ କରାହୋଇଛି, ସବୁ ଲୋକଙ୍କୁ ମାଟିଘର ଓ ଚାଳ ଘର ରହିଥିବା ଲୋକଙ୍କୁ ଜବରଦସ୍ତ ଉଠେଇକି ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ଥଇଥାନ କରିବା ପାଇଁ ଶତ ପ୍ରୟାସ ଆମେ ଜାରି ରଖିଛୁ।